ନମସ୍କାର, ମୋ ନାଁ କପିଲ। ମୁଁ ଆପଣଙ୍କର ଭିଡ଼ିଓ ବନ୍ଧୁ। ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଡକ୍ସନ୍ ବିଷୟରେ କିଛି କଥା ହେବି। ଡିଜିଟାଲ ଗ୍ରୀନରେ ଆମେ ଅନେକ ଭିଡ଼ିଓ ଏବଂ ଫିଲ୍ମ ତିଆରି କରିଥାଉ, ଆଉ ଭିଡ଼ିଓ ଏବଂ ଫିଲ୍ମ ସାରା ଦେଶରେ ଅନେକ ଭାଷାରେ ତିଆରି ହେଉଛି। ଏହି ଭିଡ଼ିଓ ତିଆରି କରୁଥିବା ଲୋକ ଆପଣମାନଙ୍କ ପରି, ଆଉ ଏମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ଏହା ପୂର୍ବରୁ କେବେ ଭିଡ଼ିଓ ତିଆରି କରିନାହାନ୍ତି। ଯଦି ଆମେ ଭିଡ଼ିଓ ପ୍ରଡକ୍ସନର କିଛି ମୌଳିକ କଥା ଉପରେ ଜ୍ଞାନ ହାସଲ କରିବା, ତେବେ ଭିଡ଼ିଓ ତିଆରି କରିବା ଆମ ପାଇଁ ବହୁତ ସହଜ ହେବ। ତାହେଲେ ଆସନ୍ତୁ ଆମ ଯାତ୍ରାକୁ ଆରମ୍ଭ କରିବା, ଯେଉଁଥିରେ ଆମେ ଭିଡ଼ିଓ ପ୍ରଡକ୍ସନର ମୌଳିକ କଥା ଉପରେ ଜ୍ଞାନ ହାସଲ କରିବା। ଯାହାକି ଆପଣ ଜାଣନ୍ତି ଯେ ଗୋଟିଏ ଭିଡ଼ିଓ କିମ୍ବା ଫିଲ୍ମ ଅନେକଗୁଡ଼ିଏ ସିନ୍କୁ ଯୋଡ଼ି ତିଆରି ହୋଇଥାଏ, ଆଉ ଏହି ସିନ୍ ଅନେକ ସର୍ଟସ୍କୁ ଯୋଡ଼ିକି ତିଆରି ହୋଇଥାଏ। ଆପଣ ପଚାରିପାରନ୍ତି ଏ ସର୍ଟ କ'ଣ? କଥା କ'ଣ କି, ଯେତେବେଳେ ଆମେ କ୍ୟାମେରା ଚାଲୁ କରନ୍ତି ଆଉ ରେକର୍ଡ଼ିଂ ଆରମ୍ଭ କରନ୍ତି, ସେବେଠାରୁ ନେଇ ଯେବେ ଆମେ ରେକର୍ଡ଼ିଂ ବନ୍ଦ କରନ୍ତି, ଯାହା ବି କ୍ୟାମେରାରେ ରେକର୍ଡ଼ ହୋଇଥାଏ ତାକୁ ସର୍ଟ କୁହାଯାଏ। ଏହି ସର୍ଟ ଅନେକ ପ୍ରକାରର ହୋଇଥାଏ। ଯେତେବେଳେ ଆମେ କୌଣସି ଭିଡ଼ିଓ କିମ୍ବା ଫିଲ୍ମର ଆରମ୍ଭ କରନ୍ତି, ସେତେବେଳେ ଆମକୁ ଦର୍ଶକମାନଙ୍କୁ କହିବାକୁ ହୋଇଥାଏ ଯେ ଏହା କେଉଁ ଜାଗା ଯେଉଁଠି ଏ ଦୃଶ୍ୟ ଘଟୁଛି, କିମ୍ବା ଏ କେଉଁ ସମୟ ଯେଉଁଠି ଏ ଦୃଶ୍ୟ ଘଟୁଛି, ଯେପରିକି ଏହା ଗାଁ ନା ସହର, ଏ ସମୟ ସକାଳ ଦ୍ୱିପ୍ରହର ନା ସନ୍ଧ୍ୟା। ଏହି ସର୍ଟକୁ ଆମେ ବହୁତ ଦୂରବାଲା ସର୍ଟ କହୁ, ଆଉ ଏଥିରେ ଆମେ ଗାଁର ପରିବେଶକୁ ଦେଖାଇବାକୁ ଚେଷ୍ଟା କରିଥାଉ, ଯେମିତିକି ନାମରୁ ଜାଣିହେଉଛି ଯେ ଏହା ବହୁତ ଦୂରରୁ ସର୍ଟ ହୋଇଥାଏ, ଯେଉଁଥିରେ ବହୁତ ଦୂରରୁ ଗାଁ, ଗାଁର ଜମି, ଘର, ଗଛ ଆଦି ପ୍ରଦର୍ଶିତ କରାଯାଏ। ତ ଆସନ୍ତୁ ଆମେ ଗୋଟିଏ ଦୂରର ସର୍ଟ ନେବାକୁ ଚେଷ୍ଟା କରିବା। ତ ଦେଖିଲେ ତ ଆପଣ ବହୁତ ଦୂରର ସର୍ଟ ନେବା କେତେ ସହଜ। ଏବେ ଆମେ ଆଗକୁ ବଢ଼ିବା ଆଉ ଅନ୍ୟ ସର୍ଟ ବିଷୟରେ କଥା ହେବା। ଏବେ ଆମେ ଦୂର ସର୍ଟ ନେବା। ବହୁତ ଦୂର ସର୍ଟରେ ଗାଁ ବହୁତ ଦୂର ଦେଖାଯାଏ, କିନ୍ତୁ ଦୂର ସର୍ଟରେ ସବୁ ଜିନିଷ ବଡ଼ ଏବଂ ଏକସଙ୍ଗେ ଦେଖାଯାଇଥାଏ। ଦୂର ସର୍ଟରେ ଗୋଟିଏ ବ୍ୟକ୍ତି ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଦେଖାଯାଏ। ଉଦାହରଣ ସ୍ୱରୂପ, ଏହି ଦୂର ସର୍ଟରେ ଜଣେ ଦିଦି ନିଜ ଘର ଅଗଣାରେ ବସିଛନ୍ତି, ଆଉ ଜଣେ ଲୋକ ତାଙ୍କ ଘର ଆଡ଼କୁ ଆସୁଥିବାର ଦେଖାଯାଉଛି। ବୋଧହୁଏ ସେ ବ୍ୟକ୍ତି ଦିଦିଙ୍କୁ ବାଦାମ ବିହନର ଉପଚାର ବିଷୟରେ କହିବାକୁ ଆସୁଛି। ଦୂର ସର୍ଟରେ ଆମେ ଫିଲ୍ମର ବିଷୟ ଉପରେ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ତାହେଲେ ଆସନ୍ତୁ ଆମେ ସବୁ ନବା ଏକ ଦୂରର ସର୍ଟ। ମଝିବାଲା ସର୍ଟ ତାହା ହିଁ ହୋଇଥାଏ ଯେଉଁଥିରେ ଆମେ ଭିଡ଼ିଓ କିମ୍ବା ସିନ୍ର ଚରିତ୍ର କିମ୍ବା ବ୍ୟକ୍ତିଙ୍କୁ ମୁଣ୍ଡରୁ ଅଣ୍ଟା ଯାଏଁ ଦେଖାଇପାରିବା, ଯାହାକି ଆମେ ଏହି ସର୍ଟରେ ଦିଦିଙ୍କୁ ଦେଖାଇବାର ଚେଷ୍ଟା କରୁଛନ୍ତି। ଏହି ସର୍ଟରେ ଆମେ ଦିଦିଙ୍କ ଟିକେ ପାଖକୁ ଯାଇ ତାଙ୍କୁ ମୁଣ୍ଡଠାରୁ ଅଣ୍ଟା ଯାଏଁ ଦେଖାଇବା। ଏହି ସର୍ଟରେ ଆମେ ଦିଦିଙ୍କ ହାବଭାବକୁ ମଧ୍ୟ ଦେଖାଇପାରିବା। ମଝିବାଲା ସର୍ଟରେ ଆମର ଅଧିକ ଧ୍ୟାନ ବ୍ୟକ୍ତି ଉପରେ କେନ୍ଦ୍ରିତ ହୋଇଥାଏ। ଆମେ ଅନେକ ପ୍ରକାରରେ ଏହି ସର୍ଟକୁ ବ୍ୟବହାର କରିବା, ଯେପରିକି ଯଦି ଆମେ ଚାହିଁବା ଯେ ଦିଦି ଆଉ କାହା ସହ କଥା ହେଉଥିବ, ତେବେ ଆମେ ଦୁହିଁଙ୍କ କଥାବାର୍ତ୍ତାକୁ ମଝିବାଲା ସର୍ଟରେ ଦେଖିପାରିବା। ଯଦି ଆମେ ଚାହିଁବା ଯେ ଦିଦି କେବଳ ନିଜେ କହୁ, ତ ଏହି ସର୍ଟକୁ ବି ମଝିବାଲା ସର୍ଟରେ ଆମେ ଦେଖାଇପାରିବା। ତେବେ ଆସନ୍ତୁ ନେବା ଗୋଟିଏ ମଝିବାଲା ସର୍ଟ।
କଣ କରିବି, ଗତ ବର୍ଷ ବି ବାଦାମ ଫସଲ କରିଥିଲି, ପୁରାପୁରି ନଷ୍ଟ ହେଇଗଲା। ଆଉ ଏଥର ବୁଣିବାକୁ ବି ଭାବୁଛି, କଣ ବୁଣିବି ନା ନାହିଁ। ଫସଲ ଖରାପ ହେଇଗଲା, କଣ ବିହନ ଉପଚାର କରିନଥିଲ? ପାଖବାଲା ସର୍ଟରେ ଆମେ କୌଣସି ବ୍ୟକ୍ତିଙ୍କୁ କାମ କରୁଥିବା କିମ୍ବା ଜିନିଷକୁ ପାଖରୁ ଦେଖାଇପାରିବା, ଯେପରିକି ଏହି ସର୍ଟରେ ଦିଦି ବାଦାମ ବିହନର ଉପଚାର କରୁଛି। ପାଖବାଲା ସର୍ଟରେ ଆମେ ବାଦାମ ଏବଂ ଅନ୍ୟ ସାମଗ୍ରୀକୁ ମଧ୍ୟ ଦେଖାଇପାରିବା। ପାଖବାଲା ସର୍ଟରେ ଆମେ ଦିଦିକୁ କଥାବାର୍ତ୍ତା କରୁଥିବାର ମଧ୍ୟ ଦେଖାଇପାରିବା, କିନ୍ତୁ ସେବେ କ୍ୟାମେରାକୁ ଦିଦିଙ୍କ ମୁହଁ ଉପରେ କେନ୍ଦ୍ରିତ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଆମେ ସବୁ ମିଶି ଗୋଟିଏ ପାଖବାଲା ସର୍ଟ ନେବା। ଇଏ ହେଉଛି ବାଦାମ ବିହନ, ଆଉ ଏଥିରେ ଅଛି ବୀଜାମୃତ, ଆଉ ଏହା ହେଲା କପଡ଼ା ଅଖା। ବହୁତ ପାଖବାଲା ସର୍ଟ ତାହା ହୋଇଥାଏ ଯେଉଁଥିରେ ଆମେ ଜିନିଷକୁ ଅତି ପାଖରୁ ଦେଖିବାକୁ ଚେଷ୍ଟା କରିଥାନ୍ତି, ଫଳରେ ତାହା ଦର୍ଶକଙ୍କୁ ବହୁତ ପରିଷ୍କାର ଭାବେ ଦେଖାଯିବ ଆଉ ବୁଝିହେବ। ବହୁତ ପାଖବାଲା ସର୍ଟରେ ଆମେ ଜିନିଷକୁ ବହୁତ ସ୍ପଷ୍ଟ ଭାବେ ଦେଖାଇପାରିବା। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ନେବା ଗୋଟିଏ ବହୁତ ପାଖବାଲା ସର୍ଟ। ଆଉ ଏହାକୁ ବିଛେଇ ଦେବା ଏମିତି, ଆଉ ଏମିତି ବିଛେଇବାର ଅଛି ଯେମିତି ଦାନା ଉପରେ ଦାନା ନ ଆସେ, ଆଉ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇବାର ଅଛି ଏମିତି ଛାଇରେ। କାନ୍ଧ ପଛବାଲା ସର୍ଟ ଆମେ ସାଧାରଣତଃ ସେତେବେଳେ ବ୍ୟବହାର କରିଥାନ୍ତି ଯେତେବେଳେ ଆମେ ଦୁଇ ଜଣ ଲୋକଙ୍କୁ କଥାବାର୍ତ୍ତା କରୁଥିବାର ଦେଖାଇବାକୁ ଚାହୁଁ, ଯେମିତି ଏହି ଭିଡିଓରେ ଆମେ ଦିଦିକୁ ଅନ୍ୟ ଜଣଙ୍କ ସହ କଥାବାର୍ତ୍ତା କରୁଥିବାର ଦେଖାଇବାକୁ ଚାହୁଁଥିଲୁ। ଆଉ ଏଇଥିପାଇଁ ଏହି ସର୍ଟର ପ୍ରୟୋଗ କରିପାରିବା। ଯେତେବେଳେ ଦିଦି ନିଜର ସମସ୍ୟା କହୁଥିବ କିମ୍ବା ନିଜର ପରିଚୟ ଦେଉଥିବ, ସାଧାରଣତଃ ଏହି ସର୍ଟର ବ୍ୟବହାର ସେବେ କରାଯାଏ ଯେତେବେଳେ ଜଣେ ବ୍ୟକ୍ତି କଥା ହେଉଥିବ ଆଉ ଅନ୍ୟ ଜଣେ ଚୁପ୍ଚାପ୍ ଶୁଣୁଥିବ। ଯେତେବେଳେ ଉଭୟ ବ୍ୟକ୍ତି କଥା ହେଉଥିବେ ସେତେବେଳେ ଏହି ସର୍ଟର ପ୍ରୟୋଗ କରାଯାଏ ନାହିଁ। ଆସନ୍ତୁ ଆମେ ସବୁ ମିଶି ନେବା ଏକ କାନ୍ଧ ପଛବାଲା ସର୍ଟ। ଇଏ ତ ବହୁତ ଭଲ କଥା କହିଲେ ଆପଣ ବୀଜ ଉପଚାର ବିଷୟରେ। ବାଦାମ ବିହନର ଉପଚାର କରି ଯେଉଁ ଫସଲ ବୁଣିବ ସେ ଫସଲ ବହୁତ ଭଲ ହେବ, ଆଉ ସେଥିରୁ ତୁମକୁ ବହୁତ ଲାଭ ମିଳିବ। ଏବେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ସର୍ଟ ଦେଖିବେ ଆଉ ଆପଣଙ୍କୁ ଚିହ୍ନିବାକୁ ହେବ ଯେ ଏହା କେଉଁ ପ୍ରକାରର ସର୍ଟ।